ବିଦ୍ୟାଳୟ ବନ୍ଦ କୁ ତୀବ୍ର ପ୍ରତିବାଦ କରି ଛାତ୍ର ଓ ଅଭିଭାବକଙ୍କ ବିକ୍ଷୋଭ ସିଷ୍ଟମ କୁ ଅନୁରୋଧ କରିବି ଏ ଗଭର୍ଣ୍ଣମେଣ୍ଟ ଥିବା ଆମର ବିଜେଡି ଯୋଉ ନେତା ଅଛନ୍ତି ନବୀନ ବାବୁଙ୍କୁ ବାଲିପାଳ ବ୍ଲକ ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ଚଡ଼ସାହି ପ୍ରାଥମିକ ବିଦ୍ୟାଳୟ ଓ ବାଲିପାଳ ଉର୍ଦ୍ଧ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀ ଓ ଅଭିଭାବକ ବାଲିପାଳ ବସ୍ଷ୍ଟାଣ୍ଡରୁ ରାଲି ବାହାରି ବାଲିପାଳ ଗୋଷ୍ଠୀ ଶିକ୍ଷା କେନ୍ଦ୍ରରେ ପହଞ୍ଚି ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତିଆରି କରିଥିଲେ ସେମାନେ ନାହାନ୍ତି ଉପରେ ଅଛନ୍ତି, ସେମାନେ କୋଉ ଉଦ୍ଦେଶ୍ୟ ନେଇ ସ୍କୁଲକୁ ତିଆରି କରିଥିଲେ, ଆଉ ତମେ କୋଉ ଉଦ୍ଦେଶ୍ୟ ନେଇ ଆଜି ମଦ ଭାଟିକୁ ଲାଇସେନ୍ସ ଦଉଛ ସରକାରୀ ସ୍କୁଲ। ସର୍ବମୋଟ 21 ବିଦ୍ୟାଳୟକୁ ବନ୍ଦ କରି ଅନ୍ୟ ସ୍କୁଲରେ ମିଶ୍ରଣ କରିବାର ନିଷ୍ପତ୍ତି ନେଇଛନ୍ତି ସରକାର। ଅବିଳମ୍ବେ ସରକାର ସେମାନଙ୍କ ଦାବିକୁ ମାନି ନ ନେଲେ ସେମାନେ ଅନଶନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଛାତ୍ରଛାତ୍ରୀମାନଙ୍କ ଅଭିନବ ଉପାୟରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଯେ ଆମକୁ ଆମ ସ୍କୁଲ ଦିଅ, ଆମକୁ ସ୍କୁଲ ଦିଅ ଏଭଳି ଅଭାବନୀୟ ଉପାୟରେ 2 ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଅଭିଭାବକ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବହୁତ ଦୂର ହେଉଛି, ରାସ୍ତା ନଥିବାରୁ ଆମେ ସେତେ ବାଟକୁ ଯାଇପାରିବା ନାହିଁ। ଆମ ଯେ ସ୍କୁଲରେ ପାଠ ପଢ଼ୁଛେ ସେ ସ୍କୁଲକୁ ପଢ଼ି ଫେରାଇ ଦିଅ। ଆଜି ଯେଉଁ ବିଓ ଅଫିସରେ ବିକ୍ଷୋଭ କରାଯାଉଛି, ସରକାର ରାଜ୍ୟରେ 14,379 ସ୍କୁଲକୁ ବନ୍ଦ କରିଛନ୍ତି ପ୍ରଥମ ପର୍ଯ୍ୟାୟରେ। ସେଥିମଧ୍ୟରୁ ବାଲିଆପାଳରେ 21 ସ୍କୁଲ ରହିଛି ଯେଉଁ ବନ୍ଦ ହେଉଛି, ତା ପ୍ରତିବାଦରେ ଆଜି ଛାତ୍ର ଅଭିଭାବକ ଏଠାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସରକାର ଏଇ ବାଲିଆପାଳ ବ୍ଲକରେ ଯେଉଁ 21 ସ୍କୁଲ ବନ୍ଦ କରୁଛନ୍ତି ତାହାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ, ନହେଲେ ଆଗାମୀ ନିର୍ଣ୍ଣୟରେ ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ ଏବଂ ରାଜ୍ୟସ୍ତରୀୟ ଦୃଢ଼ ପ୍ରତିବାଦ କରାଯିବ ଏବଂ ଗାଁ ଗାଁରେ ଆନ୍ଦୋଳନ ହେବ। ସୂଚନା ଅନୁଯାୟୀ ସରକାରଙ୍କ ନିୟମ ଅନୁଯାୟୀ କମ୍ ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟକୁ ସବୁ ବନ୍ଦ ହେବ। ଚଡ଼ସାହି ପ୍ରାଥମିକ ବିଦ୍ୟାଳୟ ଓ ବାଲିପାଳ ଉର୍ଦ୍ଧୁ ବିଦ୍ୟାଳୟ ପିଲା ସଂଖ୍ୟା କମ୍ ଥିବାରୁ ଏଥିପାଇଁ ସରକାର ଏହି ବିଦ୍ୟାଳୟକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବିଦ୍ୟାଳୟ ବନ୍ଦ ହେଲେ ଶିକ୍ଷା ଜଗତରୁ ସେମାନେ ବାଦ ପଡ଼ିବେ, ପିଲାମାନେ ଶିକ୍ଷା ଅଧିକାର ଆଇନରୁ ବଞ୍ଚିତ ହେବେ। ତେଣୁ ସରକାର ଦେଇଥିବା ଖାଦ୍ୟ, ଚାଉଳ, ଅଣ୍ଡା ଫେରାଇ ଦିଅ, ଆମ ସ୍କୁଲ ଖୋଲା ରଖି, ନିୟମିତ ପାଠ ପଢ଼ାଅ ଆଦି ଲିଖିତ ପ୍ଲାକାର୍ଡ ଧରି ସ୍ଲୋଗାନ ଦେଇଥିଲେ। ସ୍କୁଲ ବନ୍ଦ ଯେଉଁ କରିଛନ୍ତି ସରକାର, ଯେଉଁ ସ୍କୁଲ ବନ୍ଦ କରିଛନ୍ତି, ସ୍କୁଲର ପରିସ୍ଥିତି ଆମ ଗାଁର ପରିସ୍ଥିତି ଦେଖିବା ଅଛି ନା, ଆମ ଗାଁରେ ରାସ୍ତାଘାଟ ନାହିଁ, ରାସ୍ତାଘାଟ ନଥିବାରୁ ପିଲାମାନଙ୍କୁ 2-3 କିଲୋମିଟର ଦୂରରେ ଯାଇକି ସ୍କୁଲ ଅଛି, ସେଠିକି ଯିବାର ସୁବିଧା ସେମାନେ ଛୁଟିଆ ଛୁଟିଆ ଥିଲେ ପିଲାମାନେ ଯାଇପାରିବେନି। ଆମ ଗାଁ ହେଲା ଦ୍ୱୀପ ମଝିରେ, ଆମ ଗାଁ ଚାରିପଟ ଯାକ ଚାଷ ଜମି ପାଣି, ହିଡ଼ ରାସ୍ତାରେ ସେମାନେ କେମିତି ଯିବେ ସେତେ ଦୂର ପାଠ ପଢ଼ିବା ପାଇଁ? ତେଣୁ ପିଲାମାନେ ଯେମିତି ଅଶିକ୍ଷିତ ପୂର୍ବରୁ ଥିଲେ, ଏବେ ମଧ୍ୟ ସେଇଆ କରିବା ରାସ୍ତା ସରକାର କରିଦେଲେ। ମଝିରେ ସେ ଅଣ୍ଡା, ଚାଉଳ, ଛତା, ଜୋତା ସବୁ ଦେଇ ପିଲାଙ୍କୁ ଡାକି ଆଣିଥିଲେ, ପାଠ ପଢ଼, ପାଠ ପଢ଼ି ଶିକ୍ଷିତ ହୁଅ। ତେଣୁ ଏବେ କ'ଣ କରୁଛନ୍ତି? ଶିକ୍ଷା ଅଧିକାରୀ ନାରାୟଣ ପ୍ରସାଦ ଦାସ ବିକ୍ଷୋଭ କରୁଥିବା ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଦାବିପତ୍ର ଗ୍ରହଣ କରିଥିଲେ। ଆଜି DSSO ତରଫରୁ ଯେଉଁ ଧାରଣା ଦିଆହେଇଛି, ମୁଁ ଯେତିକି ମୋର ଅବଗତି ନିମନ୍ତେ ଯେତିକି ଜଣା ଅଛି, ଆମର ବାଲିପାଳ ବ୍ଲକର 22 ସ୍କୁଲ ମର୍ଜ ହେଇଛି, ଯେଉଁଥିରେ କି ପିଲା ସଂଖ୍ୟା କମ୍ ଅଛି, ତା'ର ନିୟରେଷ୍ଟ ଗଭର୍ଣ୍ଣମେଣ୍ଟ ସ୍କୁଲ ସହିତ ମର୍ଜ କରାହେଇଛି। ତାକୁ ବିରୋଧ କରିକି ସେମାନେ ଆଜି ଧାରଣାରେ କିଛି ଅଭିଭାବକ ଏବଂ କିଛି ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି।
ସ୍କୁଲ ବନ୍ଦ ହେବାର କାରଣ କ'ଣ ସାର୍? କାରଣ ଗାଇଡ଼ଲାଇନ୍ ତିନି ପ୍ରକାର ଗାଇଡ଼ଲାଇନ୍ ଅଛି, ଗୋଟେ ପ୍ରାଇମେରୀ ସ୍କୁଲ 1-5 ସ୍କୁଲ ଯେଉଁଠି ସେଠି 40 କିମ୍ବା 40 କମ୍ ପିଲା ସଂଖ୍ୟା ଥିବେ ଏବଂ ୱିଦିନ୍ 1 କିଲୋମିଟର ହେଇଥିବ ସେ ସ୍କୁଲକୁ ବନ୍ଦ କରାହେଉଛି, ତ ନିୟରେଷ୍ଟ ସ୍କୁଲ ସହିତ ମର୍ଜ କରାହେଉଛି। ଆଉ ଗୋଟେ ଟାଇପ୍ ହେଉଛି ଯେଉଁଠି 20 କିମ୍ବା 20 କମ୍ ପିଲା ଥିବେ ପ୍ରାଇମେରୀ ସ୍କୁଲ ହେଇଥିବ, ସେଠି ଆଉ ଡିଷ୍ଟାନ୍ସର ଫ୍ୟାକ୍ଟର କିଛି କାମ କରୁନାହିଁ, ସେଇଟା 20 କମ୍ ଥିଲେ ସେ ଯେତେ ଡିଷ୍ଟାନ୍ସ ହେଲେ ବି ତାଙ୍କୁ ସିଫ୍ଟ କରାଯିବ ଏବଂ ତାଙ୍କୁ 1 ଟାଇମ୍ 3,000 ଟଙ୍କା ଲେଖାଏଁ ତାଙ୍କୁ ଟ୍ରାନ୍ସପୋର୍ଟ ଚାର୍ଜ ଗଭର୍ଣ୍ଣମେଣ୍ଟ ଦେବାର ବ୍ୟବସ୍ଥା କରିଛନ୍ତି। ଆଉ ଗୋଟେ ଟାଇପ୍ ହେଉଛି ଯେଉଁଠି 1-8 କ୍ଲାସ୍ ଅଛି, ସେଠି 6-7-8 କ୍ଲାସ୍ ଯଦି 3 କ୍ଲାସ୍ରେ ଯଦି 20-20 ପିଲା ଥିବେ ତାହେଲେ ସେଠି ମଧ୍ୟ ଡିଷ୍ଟାନ୍ସ ଫ୍ୟାକ୍ଟର କାମ କରିବ ନାହିଁ, ସେ ପିଲାମାନେ ନିୟରେଷ୍ଟ ଯେଉଁଠି 6-7-8 ଥିବ ସେଇ ସ୍କୁଲକୁ ସିଫ୍ଟ କରାଇବେ, ତାଙ୍କୁ ମଧ୍ୟ ସେମିତି 3,000 ଟଙ୍କା 1 ଟାଇମ୍ ଟ୍ରାନ୍ସପୋର୍ଟ ଚାର୍ଜ ଗଭର୍ଣ୍ଣମେଣ୍ଟ ତରଫରୁ ବ୍ୟବସ୍ଥା ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା, ହାଲଚାଲ।